ହାଏ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଲଞ୍ଚରେ ବନେଇବା ଗୋଟା ରସୁଣ ଚିକେନ୍ କରି। ଭିଡ଼ିଓଟାକୁ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ କିଭଳି ଚିକେନଟା ରୋଷେଇ କଲି। ଦେଖନ୍ତୁ, ମୁଁ ଏଇଠି ଚିକେନଟାକୁ ପ୍ରଥମେ ଭଲସେ ଧୋଇକି ରଖି ନେଇଛି। ତାପରେ ଗୋଟେ କଢ଼ାରେ ଦେଖନ୍ତୁ, ମୁଁ ତେଲ ପକାଇ ପିଆଜ ବି ଅଲରେଡ଼ି ପକାଇ ସାରିଲିଣି। ତାପରେ ଗୋଟା ରସୁଣ କିଛି ପକାଇକି ତାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଏଥିରେ ଗୋଟେ ଟମାଟୋ ଆଡ଼୍ କରିନେବା। ତାପରେ କିଛି ବେସିକ୍ ମସଲା ପକାନ୍ତୁ, ଯାହା ହଳଦୀ, ଲଙ୍କା, ଲୁଣ, କିଛି ମସଲା ପକାନ୍ତୁ। ମସଲା ହେଇଗଲା ପରେ ଚିକେନକୁ ପକାଇ ଭଲସେ କଷନ୍ତୁ। ଚିକେନକୁ ଭଲ ଭାବରେ କଷାଇଲା ପରେ ଦେଖନ୍ତୁ, ମୁଁ ଏଠି ଚିକେନ ମସଲା ଆଡ଼୍ କରିଦେଲି। ତାପରେ କିଛି ସମୟ ତାକୁ ଘାଣ୍ଟିଲି। ଏଠି ଗରମ ପାଣି କିଛି ଆଡ଼୍ କରି ତାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଆମର ଚିକେନ ଦେଖନ୍ତୁ, ଏଠି କୁଟା ରସୁଣ ଦିଆ ଚିକେନ କରି ରେଡ଼ି ହେଲା। ଚାଲନ୍ତୁ ଆମେ ତାକୁ ଏନ୍ଜୟ କରିବା। ମୁଁ ଏଇଠି ସମସ୍ତଙ୍କ ଲାଗି ବାଢ଼ିଦେଲି। ଚାଲନ୍ତୁ ଆମେ ବସିକି ମିଶିକି ଏନ୍ଜୟ କରି ଖାଇବା। ମୁଁ ଏଠି ରହୁଛି। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହୁଛି, ଜୟ ଜଗନ୍ନାଥ।